କିଛି ଜାଗାରେ ମୋତେ ଏମିତି ଶୁଣିବାକୁ ମିଳୁଛି, ଏଠି ଠାକୁର ନଥିଲା ବେଳେ ତାଙ୍କ ଭଣ୍ଡାର ଖୋଲିବାଟା କାହିଁ ଠିକ୍ ହେଲାନି। କିଛି ଲୋକ ଏଇଟା ମତାମତ ଦେଉଛନ୍ତି। ମୋର ବିଶ୍ୱାସ, ସମଗ୍ର ହିନ୍ଦୁଙ୍କର ବିଶ୍ୱାସ, ଇଏ ଚଳନ୍ତି ପ୍ରତିମା। ଇଏ ବୁଲିବାକୁ ଗଲେ ବି ତାଙ୍କ ଆତ୍ମା ନିଶ୍ଚିତ ଭାବରେ ଭିତରେ ବୁଲୁଥିଲା। ତା ସହିତ ଆମ ହିନ୍ଦୁମାନଙ୍କର ବିଶ୍ୱାସ, ଘରର ଭଣ୍ଡାର ଘରର ଘରଣୀ କିଏ? ଘରଣୀ ତ ମାଲିକ କିଏ? ଘରଣୀ। ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବି, ଆପଣ ବର୍ତ୍ତମାନ ଆସିଛନ୍ତି ମୋ ପାଖରେ ରେକର୍ଡିଂ କରିବା ପାଇଁ। ଆପଣ କ'ଣ ଘରର ଆଲମିରାର ଚାବି ନେଇକରି ଆସିଛନ୍ତି ନା ଆପଣଙ୍କ ସ୍ତ୍ରୀମାନଙ୍କ ପାଖରେ ଚାବି ଛାଡ଼ିକିରି ଆସିଛନ୍ତି? ଘରର ମାଲିକାଣୀ ଲକ୍ଷ୍ମୀ ସାଆନ୍ତାଣୀ, ଘରର ଦ୍ୱାରପାଳ ଲୋକନାଥ ମହାପ୍ରଭୁ। ଲକ୍ଷ୍ମୀ ସାଆନ୍ତାଣୀ ଭିତରେ ଅଛନ୍ତି। ଠାକୁରେ ଯେଉଁ ବୁଲିବାକୁ ଯାଇଛନ୍ତି, ଭ୍ରମଣରେ ଯାଇଛନ୍ତି ତାଙ୍କ ଜନ୍ମପୀଠକୁ, ଠାକୁରେ ମା ସାଆନ୍ତାଣୀକୁ ନେଇକି ଯାଇନାହାନ୍ତି। ତତ୍ସତ୍ତ୍ୱେ ଆମେ ପ୍ରଭୁ ଯେଉଁଠି ଥିଲେ ଆମେ ତାଙ୍କୁ କ୍ଷମା ମାଗିଛୁ, ଆପଣଙ୍କ ଦ୍ୱାର ଖୋଲିବାକୁ ଯାଉଛୁ, ଆମକୁ ଆଜ୍ଞା ଦିଅନ୍ତୁ। ଆମେ ତାଙ୍କ ଆଜ୍ଞା ନେଇ ଆସିଛୁ। ଯେତେବେଳେ ବି ଖୋଲା ଯାଇଛି, ଆମେ ତାଙ୍କ ଆଜ୍ଞା ନେଇ ଆସିଛୁ। ଆମେ ଆମକୁ ସମ୍ପୂର୍ଣ୍ଣ ସମର୍ପଣ କରି ଆସିଛୁ। ତାପରେ ମା ସାନ୍ତାଣୀକୁ ମଧ୍ୟ ସେ କ୍ଷମା ମାଗିଛୁ ଯେ ଠାକୁରେ ନଥିବା ବେଳେ ଆପଣଙ୍କ ଅନୁମତି ନେଇ ଆମେ ଚାବି ଖୋଲିବାକୁ ଉଦ୍ୟମ କରୁଛୁ। ମା ବିମଳାଙ୍କୁ ମଧ୍ୟ ଅନୁମତି ନେଇଛୁ, ଯିଏ ବି ଭଣ୍ଡାର ସାଙ୍ଗରେ ସମ୍ପୃକ୍ତ ଏବଂ ଶେଷରେ ଦ୍ୱାରପାଳ ଯିଏ ଜଗିଛନ୍ତି, ଯାହାଙ୍କ ପାଖରେ ଚାବିକାଠି ବାହାର ଭଣ୍ଡାରର ରହୁଛି, ତାଙ୍କ ଅନୁମତି ନେଇକରି ମଧ୍ୟ ଆମେ ଖୋଲିଛୁ। ଆମେ ବିଶ୍ୱାସ କରୁଛୁ, ଆମେ ଭଗବାନଙ୍କର ଇଚ୍ଛାରେ ହିଁ ତାକୁ ଖୋଲା ଯାଇଛି। ତେଣୁ ରାଜ୍ୟବାସୀ କିମ୍ବା ସାମ୍ବାଦିକ ଗଣ କିମ୍ବା ପ୍ରିଣ୍ଟ ମିଡ଼ିଆ ଗଣ ଏ ଭୁଲ ଧାରଣାରେ ରହନ୍ତୁନି କି ଏଥିରେ କିଛି ଭ୍ରମିତ ସୃଷ୍ଟି କରନ୍ତୁନି। ଜୟ ଜଗନ୍ନାଥ। ଏବେ ଯାହା ଆପଣ ଶୁଣୁଥିଲେ ଯେ ଠାକୁର ମନ୍ଦିରରେ ନାହାନ୍ତି, ଆଉ କାହିଁ ଭଣ୍ଡାର ଖୋଲାଗଲା, ଏହାକୁ ନେଇ ଅନେକ ଲୋକ ସୋସିଆଲ ମିଡ଼ିଆରେ ମତ ରଖୁଛନ୍ତି। ହେଲେ ଘରର ମାଲିକାଣୀ ହେଉଛି ଲକ୍ଷ୍ମୀ ସାଆନ୍ତାଣୀ। ତେଣୁ ଲକ୍ଷ୍ମୀ ମା ଥିଲେ ଏବଂ ଠାକୁରଙ୍କ ଅନୁମତିରେ ହିଁ ଖୋଲାଯାଇଛି। ଠାକୁରଙ୍କର ଆତ୍ମା ନିହାତି ମନ୍ଦିର ଭିତରେ ଥିଲା। ତେଣୁ କିଛି ଭୁଲ କାମ ହେଇନି, କିଛି ଧର୍ମ ଭାବନାକୁ ଆଘାତ ଦେବା ପାଇଁ କିଛି ବି କରାଯାଇନି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଭଣ୍ଡାର ଖୋଲି ସାରିଛି, ଯାହା ତା ଭିତରେ ଟିମ୍ ଦେଖିଛି ସେଇ ଅନୁସାରେ ମରାମତି ନିହାତି ଆବଶ୍ୟକ। ମରାମତି ପରେ ହିଁ ଗଣତି ମଣତି କାର୍ଯ୍ୟ ହେବ। ଦେଖିବାକୁ ଗଲା ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଆଗକୁ ଆଉ କେତେ ସୁରୁଖୁରୁରେ ଯାଉଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ କମିଟି ହେଇଥିଲା, ପୂର୍ବରୁ କାହିଁ ଖୋଲା ଯାଇପାରୁନଥିଲା, ଏ ନେଇ ଅନେକ ଆଲୋଚନା ହେଉଛି। କିଏ ଖୋଲିବ, କେଉଁ ସରକାର ଅମଳରେ ଖୋଲାଯିବ, କେତେବେଳେ ଖୋଲାଯିବ, ଏସବୁ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ତେଣୁ ବର୍ତ୍ତମାନ ଯାହା ହେଇଛି ପ୍ରଭୁଙ୍କ ଦ୍ୱାରା ହେଇଛି ବୋଲି ଯାହା ଜଷ୍ଟିସ୍ ବିଶ୍ୱନାଥ ରଥ ମତ ରଖୁଥିଲେ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।